ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଚାଲନ୍ତୁ, ଆଜି ତିଆରି କରିବା ନଡ଼ିଆ ବରା। ନଡ଼ିଆ ବରା ତିଆରି କରିବା ପାଇଁ ଆପଣ ଅରୁଆ ଚାଉଳ ଅଧଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିବେ। ଏଥିରେ ମୁଁ ଅଦାର ବ୍ୟବହାର କରୁଛି। ଅଦା, ଗୋଟା ସୋରିଷ ହାଫ୍ ଚାମଚ, ସୋରିଷ ଅଳ୍ପ ଦେଉଛି। ଜିରା 1 ଚାମଚ ନେଇଯିବେ ଏବଂ ଶୁଖିଲା ଲଙ୍କା ମୁଁ ଏଥିରେ ଗୋଟେ ନେଉଛି। ଅରୁଆ ଚାଉଳ ନେଇଯିବେ। ଯିଏ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ରେସିପି କେମିତି ତିଆରି କରୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ଆକୁ ଆମେ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇବା ଆଉ ନଡ଼ିଆକୁ କୋରିକି ରଖିଥିବା ନଡ଼ିଆ କୋରାକୁ ଏଥିରେ ପକାଇବା। ଅଳ୍ପ ପାଣି ଦେଇକରି ଭଲ ଭାବରେ ଆମେ ତାକୁ ବାଟି ନେବା। ତାପରେ ଆମେ କ'ଣ କରିବା ନା ତାୱା ଗରମ କରିବା। ତାୱା ଗରମ ହେଇଗଲେ ଆମେ ସୋରିଷ ତେଲର ବ୍ୟବହାର କରିବା। ତାପରେ ମିଶ୍ରଣକୁ ବରାର ସେପ୍ ଦେଇଦେବେ ଏବଂ ଭଲ ଭାବରେ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତିଆରି କରିବେ ବରା। ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ସେଥିପାଇଁ ମୁଁ ଏଥିରେ ଅଦାର ବ୍ୟବହାର କରିଛି, ନହେଲେ ଆପଣ ପିଆଜ, ରସୁଣର ବ୍ୟବହାର ମଧ୍ୟ କରିପାରିବେ। ନଡ଼ିଆ ବରା କରିବା ବହୁତ ସହଜ। ଲାଇକ୍ ଯେଉଁମାନେ କରିନାହାନ୍ତି, ଲାଇକ୍ କରନ୍ତୁ। ନଡ଼ିଆ ବରା କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you for watching. Bye bye.